ସକାଳ ହେଇଗଲା ନୂଆ ଦିନ ମା ଆଜି ଦିନ ତ ସୁନ୍ଦର ଲାଗୁଛି। ଘର ସଫା ହେଲେ ମନ ବି ସଫା ଲାଗେ। ଥଣ୍ଡା ପାଣି ବହୁତ ଶାନ୍ତି ଲାଗୁଛି। ମା ଆଜି କାନା ଖାଇବା? ଆଜି ସୁଜି ଉପମା ବନିବା। ଦେଖ ତୁମର ବାପା ବିଲାରେ କାମ କରୁଛନ୍ତି। ମା ସୁଜି ଭଲ ଭାବେ ଭାଜି ଦେବାକୁ ପଡ଼ିବ। ଏ ସବୁ ସବ୍ଜିରେ ଟେଷ୍ଟ ଆସିବ। ଧୀରେ ଧୀରେ ମିକ୍ସ କରିବ। ମା ବହୁତ ଟେଷ୍ଟି। तुम्हारा हातार रन्ना बेस्ट। ସବୁ ମିଲେ ଖାଇ ବହୁତ ଖୁସି ଲାଗୁଛି। ଏହି ଛୋଟ ଛୋଟ ମୁହୂର୍ତ୍ତ ହିଁ ଜୀବନର ବଡ଼ ଖୁସି।